ଗଞ୍ଜାମରେ ସରୁନି ଦାଦନ ଯନ୍ତ୍ରଣା, ପୁଣି ରାଜ୍ୟ ବାହାରି ଗଲା ଜଣେ ଓଡ଼ିଆଙ୍କ ପ୍ରାଣ। ଓଡ଼ିଆ ଆଲପୁର ପଞ୍ଚାୟତ ନଳିନାକ୍ଷପୁର ଗାଁରେ ନିରାକର ରଣା ବାଙ୍ଗାଲୋର ଯାଇ ଏକ ଘରୋଇ କମ୍ପାନୀରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ପରିବାର ଆର୍ଥିକ ସ୍ଥିତି ଭଲ ନଥିବାବେଳେ ଦୁଇ ମାସ ତଳେ ଭଉଣୀର ବିବାହ ହୋଇଛି। ଘର ଚଳନା ସାଙ୍ଗକୁ ଋଣ ଶୁଝିବା ପାଇଁ ସେ ରାତିଦିନ ପରିଶ୍ରମ କରୁଥିଲେ। ହଠାତ୍ ପରିବାର ପାଖରେ ଖବର ପହଞ୍ଚିଲା, ନିରାକାର ଆତ୍ମହତ୍ୟା କରି ନିଜ ଜୀବନ ହାରି ଦେଇଛନ୍ତି। ଏହି ଖବର ଶୁଣିଲା ପରେ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ପୁଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୋ ପାଖକୁ ଫୋନ୍ ଆସିଲା ଯେ ତମ ପୁଅ ସୁଇସାଇଡ଼ କରିଦେଲା। ସେ ସୁଇସାଇଡ଼ର ଯେଉଁ ଫଟୋ ପଠାଇଛନ୍ତି ସେ ଫଟୋରେ ମୋର ଆତ୍ମବିଶ୍ୱାସ ହେଉନି। ମୋ ପୁଅକୁ ମାରିକି ଏଇ ପ୍ରକାର ସବୁ କରିଛନ୍ତି ଘଟଣା। ଗାଁ ପିଲା ବାହାର ପିଲା ତୁଲେ ଯାଇଥିଲା, କାମ କରୁଥିଲି, ଆଉ ପଇସାପତ୍ର କେତେ କ'ଣ ଦେଇଥିଲା, ଆଉ ଏଠି ମିଳିଲାନି କାମ ବୋଲି ବାହାରକୁ ବାଧ୍ୟ ହେଇକିରି ଗଲା। କିଏ ମାରିଦେଇଛି ଆମେ ଆଇଲାକୁ ଫୋନ୍ ଆଇଲୁ ଜାଣିଲୁ। ପୁଅର ମୃତଦେହ ଫେରାଇ ଆଣିବାକୁ ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସମେତ ଭେଜିଫୁଡ୍ ଫାଣ୍ଡି ଅଧିକାରୀଙ୍କୁ ଜଣାଇଛନ୍ତି ପରିବାର ଲୋକେ। ଏଥିସହ ପୁଅ କାମ କରୁଥିବା କମ୍ପାନୀରୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ସରକାର କାମ ଯୋଗାଇ ପାରିଲେନି ବୋଲି ତ ସେ ପଦା କରା, କାହିଁ ସେ ତା ସ୍ଥାନୀୟରେ କାମ ମିଳୁଥିଲେ, ସେ ତାର ଝିଅ ଭଉଣୀର ବାହାଘର, ବାହାଘରରେ ପୁଣି ତାକୁ ପଇସା ଦରକାର, ସେଥିପାଇଁ ସେ ଖଟିକି ଦିନ ରାତି ପଇସା ଆଣିବା ପାଇଁ ଯାଉଥିଲା। ଆଉ ଏଇଟା କେମିତି ହେବ ଟିକେ ବିଚାର କରିବ ବୋଲେ କମ୍ପାନୀ ବିଚାର କରିକି ଯଦି କିଛି କ୍ଷତିପୂରଣ ଦେବେ ଭଲ ହେବ। ଦାଦନ ଖାଲି ଏକ ସାଧାରଣ ସମସ୍ୟା ହୋଇ ରହିନି, ଏହା ରାଜ୍ୟର ପ୍ରତିଟି ଗାଁର ପ୍ରତିଟି ଘରର ଦୁଃଖ ପାଲଟିଲାଣି। 24 ବର୍ଷ ଧରି ଯେଉଁ ଦଳ ଉପରେ ବିଶ୍ୱାସ କରିଥିଲେ ସେହି ଦଳକୁ କାଠଗଡ଼ାରେ ଛିଡ଼ା କରି ପ୍ରଶ୍ନ କଲେଣି ଲୋକେ। ଏବେ ମୋହନ ସରକାର କ'ଣ ନେଉଛନ୍ତି ପଦକ୍ଷେପ ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।